ପିଲାମାନେ ମୁଁ ତୁମର ଶରତ ସାର୍ ଆଜି 2025 ଶେଷ ତାରିଖ ଆମକୁ ବିଦାୟ ଦେବାକୁ ହେବ 2025 ଏବଂ ସ୍ୱାଗତ କରିବାକୁ ହେବ 2026 ନବବର୍ଷକୁ। ନୂଆ ପୁରୁଣା ଭିତରେ ଜୀବନର ଚକ୍ର ବି ମଧ୍ୟ ନୂଆ ପୁରୁଣା ହିସାବରେ ଚାଲିଛି। ସେଥିପାଇଁ ଏହି ନୂଆବର୍ଷ ଉପଲକ୍ଷରେ ମୁଁ ଗୋଟିଏ କବିତା ତୁମମାନଙ୍କ ପାଖକୁ ଲେଖିଛି, ଶୁଣାଉଛି। ତାହାକୁ ତୁମକୁ କେମିତି ଲାଗୁଛି ନିଶ୍ଚୟ ମତାମତ ଦେବ। ଆସ ଶୁଣିବା ସେହି କବିତା। ବଦଳି ଯିବରେ ତାରିଖ ଠିକଣା, ବଦଳିବ ମାସ ବାର, ବଦଳି ଯିବ କି ବଞ୍ଚିବାର ରାହା, ଚଲାପଥ ଜୀବନର। ବଦଳି ଯିବରେ ତାରିଖ ଠିକଣା, ବଦଳିବ ମାସ ବାର, ବଦଳି ଯିବ କି ବଞ୍ଚିବାର ରାହା, ଚଲାପଥ ଜୀବନର। ପୁରୁଣା ରହିବ ପରିଚୟ ପୁଣି, ପୁରୁଣା ସେଇ ଠିକଣା, ନୂଆ ମଲାଟର ସେ ଅନ୍ତରାଳରେ, ବହି ପୃଷ୍ଠା ତ ପୁରୁଣା। ପୁରୁଣା କୁସୁମ ସୁବାସରେ ଭରା, ପୁରୁଣା ମଧୁପ ଗୀତି, ନୂଆ ସକାଳର ଘାସ ଗାଲିଚାରେ, ପୁରୁଣା କାକର ମୋତି। ପୁରୁଣା କୁସୁମ ସୁବାସରେ ଭରା, ପୁରୁଣା ମଧୁପ ଗୀତି, ନୂଆ ସକାଳର ଘାସ ଗାଲିଚାରେ, ପୁରୁଣା କାକର ମୋତି। ନୂଆ ନୂଆ ସିନା ସୁନେଲି କିରଣ, ପୁରୁଣା ଧରଣୀ ଅଙ୍କ, ନୂଆ ଆଶା ନୂଆ ନୂଆ ସପନର ଛବି, ପୁରୁଣା ବ୍ୟାଧି ଆତଙ୍କ। ନୂଆ ନୂଆ ସିନା ସୁନେଲି କିରଣ, ପୁରୁଣା ଧରଣୀ ଅଙ୍କ, ନୂଆ ଆଶା ନୂଆ ସପନର ଛବି, ପୁରୁଣା ବ୍ୟାଧି ଆତଙ୍କ। ବଦଳି ଯିବ କି ମଣିଷର ମନ, ବଦଳି ଯିବ କି ମଣିଷର ମନ, ଆସିବ ନୂଆ ସକାଳ, ଛାଡ଼ି ଘୃଣ୍ୟ ଚିନ୍ତା ପର ଅନିଷ୍ଟତା, ଛାଡ଼ି ଘୃଣ୍ୟ ଚିନ୍ତା ପର ଅନିଷ୍ଟତା, ଦେଖିବ ବିଶ୍ୱ ସକଳ। ବଦଳି ଯିବ କି ମଣିଷର ମନ, ଆସିବ ନୂଆ ସକାଳ, ଛାଡ଼ି ଘୃଣ୍ୟ ଚିନ୍ତା ପର ଅନିଷ୍ଟତା, ଦେଖିବ ବିଶ୍ୱ ସକଳ। ନୂଆ ବରଷର ନୂଆ ଆଶା ନେଇ, ଗଢ଼ିବା ରାମ ରାଇଜ, ରାଗ ହିଂସା ଛାଡ଼ି ଭାଇଚାରା ବୁଣି, ହେବା ଆମେ ସଜବାଜ। ନୂଆ ବରଷର ନୂଆ ଆଶା ନେଇ, ଗଢ଼ିବା ରାମ ରାଇଜ, ରାଗ ହିଂସା ଛାଡ଼ି ଭାଇଚାରା ବୁଣି, ହେବା ଆମେ ସଜବାଜ, ହେବା ଆମେ ସଜବାଜ। କେମିତି ଆମେ 2025କୁ ଆଖି ଲୁହରେ ବିଦାୟ ଦେଇ ପୁଣି ସମୟର ବାଲିରେ ଯାହା କିଛି ଆମେ ହଜେଇଛେ, ଯାହା କିଛି ଆଙ୍କିଛେ, 2026ରେ ନୂଆପଣ ନେଇ, ନୂଆ ଦୁନିଆ, ନୂଆ ପରି ଚିନ୍ତା ଭାବନା ନେଇ ଆଗକୁ ବଢ଼ିବା। ଏଇଥିପାଇଁ ଆପଣମାନଙ୍କୁ, ମୋର ସମସ୍ତ ଛାତ୍ରଛାତ୍ରୀ ତଥା ସାଙ୍ଗସାଥୀ ହିତାକାଂକ୍ଷୀମାନଙ୍କୁ ମୋର ହାର୍ଦ୍ଦିକ ନବବର୍ଷର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଚଲାପଥ ତବ କୁସୁମିତ ହେଉ, ଡାକଇ ମୁଁ ଜଗନ୍ନାଥଙ୍କୁ। ତମେମାନେ ସମସ୍ତେ ଭଲରେ ରୁହ। ନୂଆବର୍ଷ ନୂଆ ଉଦ୍ଦୀପନା ନେଇ ପୁଣି ନିଜର କର୍ମଭୂମିକୁ ଅତି ଆଲୋକମୟ କର। ଧନ୍ୟବାଦ।